ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ବ୍ଲଗ୍ ମାନେ ଷ୍ଟାର୍ଟ କରିବା ପୂର୍ବରୁ ମୋ ବ୍ଲଗ୍ଟାକୁ ଆଜି ଗୋଟେ ଥର ପାଇଁ ଲାଷ୍ଟ ମାନେ ଏଣ୍ଡିଂ ଯାଏଁ ଦେଖିବେ। କାହିଁକିନା ମୋର ଏତିକି ଅନୁରୋଧ, ଟିକେ ଦେଖିଲେ ମୋତେ ଭଲ ଲାଗିବ। କାହିଁକିନା ମୁଁ ଯେଉଁ କଥାଟା କହୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣଙ୍କ ପାଖରେ ପହଞ୍ଚିଲେ ମୁଁ କିଛି ବି ମାତ୍ରାରେ ସାହାଯ୍ୟ ପାଇପାରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ପ୍ରାୟ ଗୋଟେ ମାସ ପରେ ବୋଧେ ଆପଣଙ୍କ ସହିତ ଭେଟ ହେଉଛି। କାହିଁକିନା ମୁଁ ଗୋଟେ ମାସ ହେଲା ଭିଡ଼ିଓ ବନେଇ ପାରୁନଥିଲି। ମାନେ କାହିଁକି ବନେଇ ପାରୁନଥିଲି, ସେଥିପାଇଁ ଆଜି ଭିଡ଼ିଓଟା ଭାବିଲି କହିକିରି ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମନଟା ତ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବନେଇବା ଇଚ୍ଛା ହେଉନଥିଲା। ମାନେ ଗୋଟେ ପ୍ରକାର କଥା କହିବାକୁ ଗଲେ, ମାନେ ମୋ ଜୀବନରେ ଏତେ ବଡ଼ ଦୁଃଖ କେବେ ଭାବିନଥିଲି, ମାନେ ଏତେ ଜଲ୍ଦି ଆସିଯିବ ବୋଲି। ଆଉ ମାନେ ସବୁଦିନ ପାଇଁ କହନ୍ତିନି ବୋଉ ଡାକଟା ଯେମିତି ହଜିଗଲା। ମାନେ ଫାଷ୍ଟ ପ୍ରଥମ କରି ଏଠି ମୋର ଶାଶୁ ଶ୍ୱଶୁର ଚାଲି ଯାଇଥିଲେ। ଶାଶୁ ଯେତେବେଳେ ଗଲେ, ବୋଉ ଡାକ ସେମିତିରେ ବି ଏଠି ହଜିଯାଇଥିଲା। ହେଲେ ଘରେ ମୋର ବୋଉ ଥିଲା, ଭଲରେ ମନ୍ଦରେ ସବୁଦିନେ ଫୋନ୍ କରି ବୁଝୁଥିଲା ଭଲ ଅଛୁ କି ନାହିଁ, କ'ଣ କେମିତି କ'ଣ। ବୋଉ ବୋଲି ସିଏ ଜଣେ ଥିଲା। ମାନେ ସେଠି ଯେତେବେଳେ ବାପ ଘରୁ ଛାଡ଼ିକି ଆସିଲି, ଏଠି ଶାଶୁକୁ ନିଜ ବୋଉ ବା ମା ଭଳି ଭାବିକିରି ଚଳୁଥିଲି। ସିଏ ବି ଦିନେ ହାତ ଛାଡ଼ି ଚାଲିଗଲେ। ଆଉ ତାପରେ ସିଏ ଯିଏ ମୋର ଜନ୍ମ କରିଥିଲେ ମୋତେ, ସେ ତାଙ୍କୁ ବୋଉ, ସେ ତ ମୋର ସବୁ, ମୁଁ କହିପାରୁନି ତା କଥା। ଆଉ ସେ ଏତେ ଜଲ୍ଦି ଛାଡ଼ିକି ଯିବ ବୋଲି ମୁଁ କେବେ ଭାବିନଥିଲି। ହଠାତ୍ ଏମିତି ତା'ର ପରିସ୍ଥିତି ହେଇଯିବ। ପ୍ରାୟ ଏଇଠି ମୁଁ ଘରକୁ ପ୍ରାୟ ବର୍ଷେ ହେଲାଣି ମୁଁ ଯାଇପାରୁନଥିଲି ଘରକୁ, ନା ତାକୁ ଦେଖିପାରୁନଥିଲି। ସେ ଯେତିକି ଆସେ ମେଡ଼ିକାଲ, ସେତିକି ମୁଁ ଆସେ ମୋ ଘରକୁ କୁହେ। ସେତିକି ମୁଁ ପ୍ରାୟ ଏଠୁ ଛାଡ଼ିକି ଯାଇପାରେନି। କାହିଁକିନା ମୋ ଛୋଟ ଛୁଆଟା ଆଡ଼େ ଘରେ ଏଠି କେହି ନାହାନ୍ତି। ଆଉ ଜାଣିଥିବେ ତ ମୋ ଆଈ ଶାଶୁ ଘରେ ପଡ଼ିଛନ୍ତି। ଆଉ ତାଙ୍କୁ ମୁଁ ଗଲେ ସେ ପ୍ରାୟ ହଇରାଣ ହେଇଯିବ ବୋଲି ମୁଁ ଯାଏନି। ମାନେ ଏଠି କେହି ନାହାନ୍ତି, ପ୍ରାୟ ଘରୁ ବାହାରି ଯାଇପାରେନି। ଆଉ ବର୍ଷେ ହେଲା ଘରକୁ ଯାଇନଥିଲି। ଆଉ ଯେତେବେଳେ ବୋଉ ଦେହ ଖରାପ ହେଲା, ଭାଇ ଫୋନ୍ କଲା କି ବୋଉ ଦେହ ଏମିତି ଖରାପ ହେଇଛି ଆସିବୁ। ହଁ ଟିକେ କ'ଣ, ତାର ତ ସବୁବେଳେ ଡାଇବେଟିସ୍ ଭଲ ମନ୍ଦ ଥାଏ। ଆଉ ସେମିତି ହେଉଛି ଭାବି ଯିବି। ପୁଣି ମନଟା ଭଲ ଲାଗିଲାନି, ହଠାତ୍ ଘରୁ ବାହାରିକି ଗଲି ରହିଲି। ସେତେବେଳେ ପ୍ରାୟ ଭଲ ଥିଲା, ଏତେ ଚାଲି ପାରୁନଥିଲା ଅବଶ୍ୟ। ହେଲେ ଧରିଲେ ଏମିତି ଗୋଟେ ହାତ ଏମିତି ଖୁଆକୁ ଧରିଲେ ଚାଲିକି ଯାଉଥିଲା, ଆସୁଥିଲା, ଖାଉଥିଲା, ପିଉଥିଲା। ମୁଁ 8 ଦିନ ରହିକି ଘରେ ଆସିଲି। ମାନେ ବୁଧବାର ଦିନ 4ଟା ବେଳକୁ ଆସିଲି। ଦଶହରା ଥାଏ ଆଗକୁ। ଆଉ ମୁଁ କହିଲି ମୁଁ ଯାଉଛି ବୋଉକୁ, ତ ଆସିଲି 4ଟା ବେଳେ। ସେ ବହୁତ କାନ୍ଦିଲା। ଆଉ ମୁଁ ତାକୁ କହିକି ଆସିଥିଲି କି ମୁଁ ଯାଉଛି, ଆଉ ଦଶହରା ସରୁ, ଆଉ କଟକ ମେଡ଼ିକାଲ ନେଇଯିବା, ଭଲ ମେଡ଼ିକାଲରେ ଦେଖେଇକି ତତେ ମେଡ଼ିସିନ ଆଣିଦେଲେ ତୁ ଚାଲିବୁ, ଠିକ୍ ହେବ, ତୁ କାନ୍ଦନା। ତାକୁ ବୁଝେଇ ଯାଇକି ଆସିଥିଲି। ସେ ହଁ କହିଲା। ତାପରେ ସେ ଶୋଇଲା। ସେ ଉଠିକି ଆସିପାରୁନଥିଲା। ମୁଁ ଯେବେ ଘରୁ ଆସେ ଶାଶୁ ଘରକୁ, ସେ ମୋ ପଛେ ପଛେ ଆସେ, ଅଧ ବାଟେ ଯାଏ, କଥା ହୁଏ, କ'ଣ ନେଲୁ କ'ଣ ନାହିଁ ସବୁ କଥା ବୁଝେ। ଆଉ ସେଦିନ ସେ ଉଠିକି ଆସିପାରିଲାନି। ମୁଁ କହିଲି ନାଇଁ ତୁ ଶୋଇଥା, ମୁଁ ଯାଉଛି, ଏହା କହିକି ଆସିଲି। ତାପରେ ବୁଧବାର ଦିନ ଆସିଛି। ଗୁରୁବାର ଶୁକ୍ରବାର ଛାଡ଼ି ଶନିବାର ତ ଗୁରୁବାର ସେମିତି ବାଉଳ ଚାଉଳ ଗପିଲା କି ମୋ ବୋଉ ଆସିଛି, ମୋତେ ମୋ ବୋଉ ଡାକୁଛି। ମାନେ ମାମୁଁର ମା' କଥା କହିଲା କି ମୋ ମା' ଆସିଛି, ତାକୁ ଖାଇବାକୁ ଦେ, ଏମିତି ଆଡ଼ୁ ସାଡ଼ୁ ଟିକେ ଗପିଲା। ତାପରେ ଭାଇ କି ଭାଉଜ ଫୋନ୍ କରି କହିଲେ ଏମିତି ବୋଉ କଥା ହଉଛି। ମୁଁ କହିଲି ନାଇଁ, ମେଡ଼ିସିନ ବୋଧେ ପାୱାରଫୁଲ୍ ମେଡ଼ିସିନ ଖାଉଛି, ବାଉଳ ଚାଉଳ ଗପୁଛି। ଆଉ ସେ ଶୋଉ, ଭଲ ହେଇଯିବ। ଆଉ ଆମେ ଜାଣିନଥିଲୁ ଯେ ଏତେ ଇଏ ହେଇଗଲାଣି ବୋଲି। ତାପରେ ଗୁରୁବାର ଶୁକ୍ରବାର 2 ଦିନ ଗଲା। ଶନିବାର ଦିନ ତ ଏମିତି ହେଲା, ବେଶୀ ହେଲା। ଭାଇ ଫୋନ୍ କଲା ଖରାବେଳେ କି ଏମିତି ହେଉଛି, କ'ଣ କରିବା। ମୁଁ କହିଲି 4ଟା ମେଡ଼ିକାଲ ନେଇଯିବା, ଛୁଟି ଥାଉ ପଛେ ନେଇଯିବା, ଦଶହରା ଚାଲିଥାଏ, ଛୁଟି ଥାଉ ପଛେ ନେଇଯିବା। ତାପରେ ସିଏ ସେପଟେ ଗାଡ଼ି କରି ନେଲେ। ଆଉ ଏପଟେ ମୋ ହଜବେଣ୍ଡଙ୍କର ମୋର ଝିଅର ଏପଟେ ବର୍ଷା, ମାନେ ଏତେ ବର୍ଷା କାଚୁଥାଏ ବିଶ୍ୱାସ କରିବନି। ବର୍ଷା ପୁରା ଗାଳୁଥାଏ ବର୍ଷା। ସେଇଥିରେ ଓଦା ମଦା ହେଇକି ଆମେ ଏପଟେ ଗଲୁ ବାଇକ୍ରେ, ପୁଣି ଛୁଆଟାକୁ ଧରିକିରି। କେତେ ଆଶା ନେଇ ଠାକୁରଙ୍କୁ ଡାକି ଯାଇଥିଲି ମୋ ବୋଉକୁ ମୁଁ ଫେରେଇ ଆଣିବି ବୋଲି। ତାକୁ ଫାଷ୍ଟ ନେଇଗଲୁ ଭୁବନେଶ୍ୱରରେ। ସମରେ ଏଠି ଆଡ଼ମିସନ୍ କରିବା ପାଇଁ 1-2 ଘଣ୍ଟା ଲାଗିଗଲା। ମାନେ ପ୍ରାୟ ସନ୍ଧ୍ୟାବେଳେ ଯାଇ 4ଟା 5ଟା ପହଞ୍ଚିଲୁ। ସେଠି କାଗଜ କାମ ସାରି ଏମର୍ଜେନ୍ସି ତାକୁ ପୁରେଇଲୁ।
ପ୍ରାୟ ଗୋଟେ 8ଟା ବେଳ ସୁଦ୍ଧା ଯାଇକିରି ତାକୁ ଭିତରକୁ ଛାଡ଼ିଲା। ତାପରେ ଏମର୍ଜେନ୍ସି ତାକୁ ରଖିଲେ। ତାପରେ ଦେଖିଲା ବେଳକୁ ତା BP ପୁରା ଲୋ ହେଇଯାଉଥିଲା, ହାଇ ମାନେ କନଷ୍ଟାଣ୍ଟ BP ରହୁନଥିଲା, କେତେବେଳେ ହାଇ ହେଇଯାଉଥିଲା, କେତେବେଳେ ଲୋ ବି ହେଇଯାଉଥିଲା, ଏମିତି ହେଉଥିଲା। ତ ଡାକ୍ତର କହିଲେ ବ୍ୟସ୍ତ ହୁଅନି, କିଛି ନାହିଁ, ଠିକ୍ ହେଇଯିବ। ଏମର୍ଜେନ୍ସିରେ 2 ଦିନ ରଖିଲେ। ତାପରେ ଯେତେବେଳେ ମାନେ BPଟା କନଷ୍ଟାଣ୍ଟ ରହିଲାନି, ତାପରେ ସେଥିପାଇଁ କହିଲେ ଆଇସିୟୁରେ ପୁରେଇବୁ। ଆଇସିୟୁରେ ତ ପୁରେଇବୁ, ଆଇସିୟୁ କଥା ଶୁଣିକି ବହୁତ ଡର ଲାଗୁଥିଲା। ତଥାପି ମୋର ଆଶା ଥିଲା, ନାହିଁ ମୋ ବୋଉ ଭଲ ହେଇକି ଆସିବ, କିଛି ତ ହେଇନି, ବୋଉ ଭଲ ହେଇକି ଆସିବ। ଯେତେବେଳେ ମୁଣ୍ଡ ସ୍କାନ୍ କଲେ, ରିପୋର୍ଟ ଆଣିଲେ, ଏ ରିପୋର୍ଟରେ ଏତେ ସ୍କାନ୍ ରିପୋର୍ଟ ବି ଏତେ ଜଣା ପଡ଼ିଲାନି। ପୁଣି MRI କଲେ ମୁଣ୍ଡ, ଜଣା ପଡ଼ିଲା ଯେ ମୁଣ୍ଡ ଇନଫେକ୍ସନ୍ ହେଇ ଗୋଟେ ଜାଗାରେ ପୂଜ ଟାଇପ୍ର ହେଇଯାଇଛି, ଭିତରେ ମାନେ ବଡ଼ି ପରିସା ଇନଫେକ୍ସନ୍ ହେଇ ଇଏ ହେଇଯାଇଛି। ମାନେ ତାର ଏମିତି ବେଳା, ମାନେ ସବୁ ମାସରେ କହିବାକୁ ଗଲେ ସେ କଟକ ଯାଏ, ଟ୍ରିଟମେଣ୍ଟ ହୁଏ ସବୁ ମାସରେ। କିଡ଼ନୀ ହାର୍ଟ କହିବାକୁ ଗଲେ 10-15 ପଇସା ଥାଉ ନଥାଉ, ବାପା ତାକୁ କିନ୍ତୁ ପଇସା ଯୋଗାଡ଼ କରିକିରି, ଭାଇ ଯୋଗାଡ଼ କରି ତାକୁ ପଇସା ଦିଅନ୍ତି, ମାନେ ନିଅନ୍ତି ତାକୁ 15-20 ହଜାର ମାସକୁ, କମ୍ସେ କମ୍ 15,000 ତାର ଥୁଆ ମେଡ଼ିସିନ ଖର୍ଚ୍ଚ ହୁଏ। ଆଉ ତାକୁ ଦେଖେଇକି ଆଣନ୍ତି। ମାନେ ଏମିତି ପରିସ୍ଥିତି ହେଲା, କହନ୍ତିନି ଯାହାର ଯିବା ବେଳ ଆସିବ କିଛି ଜଣା ପଡ଼ିବନି, ସେଇ ଟାଇପ୍ର ହେଲା। ଡାକ୍ତର ତା ପୂର୍ବରୁ ସପ୍ତାହ ପୂର୍ବରୁ ବି କଟକ ଯାଇଥିଲା, ସବୁ ଟେଷ୍ଟ କଲା, ଡାକ୍ତର କହିଲା ସବୁ ଠିକ୍ ଠାକ୍ ଅଛି। ତାର ଗୋଟେ ଟାଇପ୍ର ଖାଲି ହେଇଥିଲା, ବଡ଼ିରେ ଏମିତି ରେଡ଼୍ ସ୍କାଚ୍ ମାନେ ଟାଇପ୍ର ସ୍ପଟ୍ ସବୁ ହେଇଯାଉଥିଲା। ଡାକ୍ତରକୁ ବି ସେ ପଚାରିଥିଲା, କଟକ ଡାକ୍ତର କହିଲା ତମେ ଏପଟ ସେପଟ ମେଡ଼ିସିନ ଖାଉଛ ଆୟୁର୍ବେଦ, ସେଥିପାଇଁ ମାନେ ଆଲାର୍ଜି ଟାଇପ୍ର ହେଇଯାଉଛି। କିନ୍ତୁ ସେଇଟା ମାନେ ଇନଫେକ୍ସନର ସେଇଟା ମୂଳ କାରଣ। ସେଇଟା ଇନଫେକ୍ସନ୍ ହେଇ ବଡ଼ି ସାରା ଇନଫେକ୍ସନ୍ ହେଇଗଲା ବୋଲି ଆମେ ଜାଣିପାରିଲୁନୁ, କି ସେ ଡାକ୍ତର ବି କହିଲାନି ଆମକୁ କିଛି। ତାପରେ ଆୟୁଷରେ 2 ଦିନ ରହିଲା। ତାପରେ ତାକୁ ହୁଇଲ୍ ଚେୟାରରେ ବି ଧରିକି ବାହାରେ ବୁଲେଇଲୁ। ସେତେବେଳେ ବି ଭଲ ଥିଲା, କଥାବାର୍ତ୍ତା ହେଉଥିଲା, ଖୋଜୁଥିଲା ସମସ୍ତଙ୍କୁ। ଆଉ କହିଲା କାହିଁ ପଇସା ଏତେ ଖର୍ଚ୍ଚ କରୁଛୁ, ଇଏ କରୁଛୁ, ଏମିତି କହୁଥିଲା। ମୁଁ କହିଲି ତୁ ବ୍ୟସ୍ତ ହନା, ଭଲ ହେଇଯିବୁ, ଘରକୁ ଯିବୁ। ଆଉ ସେ ପଚାରୁଥିଲା ମୁଁ ଭଲ ହେଇଯିବି, ମୁଁ କହିଲି ହଁ ତୁ ଭଲ ହେଇଯିବୁ, ଘରକୁ ଯିବୁ। ଏମିତି ପରିସ୍ଥିତି ହେଇଯାଇଥିଲା। ତାପରେ 2 ଦିନ ଆୟୁଷରେ ରହିଲା। ତା 3 ଦିନ ରାତିକି ତ ଆମେ ସେଠି ରହିଥିଲୁ ଭୁବନେଶ୍ୱରରେ। ଯେଉଁଦିନ ଅଷ୍ଟମୀ ପୂଜା ଥାଏ, ଦୁର୍ଗା ଅଷ୍ଟମୀ, ସେଦିନ ମୁଁ ଘରକୁ ପଳେଇ ଆସିଲି। ମୁଁ କହିଲି ଅଷ୍ଟମୀ ପୂଜାଟା ସାରିକିରି ଆଉ ଯିବି, ନବମୀ ଦିନ ଯିବି। ଅଷ୍ଟମୀ ଦିନ ଆସି ପହଞ୍ଚି ଓଷା ସାରିକି ରାତିରେ ଭାଇ ଫୋନ୍ କଲା ଯେ ଡାକ୍ତର କହୁଛନ୍ତି କଣ୍ଡିସନ୍ ଭଲ ନାହିଁ। 4ଟା ରାତିରେ ତାକୁ ଇଏ ନଗେଇବାକୁ, ଭେଣ୍ଟିଲେଟର୍ ନଗେଇବାକୁ ପଡ଼ିବ, କ'ଣ କରିବା। ସେତେବେଳେ ଭାଇର ଅବସ୍ଥା ନଥାଏ। ରାତି 4ଟାରେ ମୁଁ ଆଙ୍କୁ ପଚାରି କହିଲେ ଡାକ୍ତର ଯାହା କହୁଛନ୍ତି କହିବା, ଆମେ ଆଉ କ'ଣ କରିପାରିବା। ମୁଁ କହିଲି ହଉ କୁହ ଲଗେଇବା। ସେତେବେଳଠାରୁ ଆଉ ଶୋଇପାରିଲି 3ଟା-4ଟା ରାତିରୁ। ଉଠିକି ଠାକୁରଙ୍କ ପାଖରେ ବି ଖେଚଡ଼ି ଭୋଗ କଲି ବୋଉ ଭଲ ହେଇଯାଉ ବୋଲି। ସେଦିନ ଲାଗିଲା ଭେଣ୍ଟିଲେଟର୍। ଆଉ ଡାକ୍ତର କହିଲା କଣ୍ଡିସନ୍ ଭଲ ନାହିଁ, କିଛି କହିହେବନି। ସେତେବେଳକୁ ଭାଇ କାନ୍ଦି ବୋବେଇ ଆଣ୍ଠେଇଲା, କହୁଥିଲା ତୁ ଆସେ। ମୁଁ 12ଟା-1ଟା ବେଳକୁ କାମ ସାରିକି, ଆଙ୍କର କାମ ସରିନଥିଲା, ଏପଟେ ଟିକେ କାମ ଥିଲା, କାମ ସାରିକି ବାହାରିଲା ବେଳକୁ ସେତେବେଳକୁ ବୋଉ ଏକ୍ସପାୟାର କରିଗଲେ। ଭାଇ କହିଲା ତୁ କାହିଁ ବୋଉ ଆସିବୁ, ବୋଉ ଆଉ ନାହିଁ। ମୁଁ ଆଉ ଯାଇପାରିଲିନି। ମାନେ ବାପା ଆମର ପୁରା ନିରୀହ ଲୋକ କହିବାକୁ ଗଲେ। ବାପାଙ୍କର ମାନେ ଅବସ୍ଥା କହିଲେ ନ ସରେ। ଆଉ ମୁଁ କହିଲି ମୁଁ ଯାଉଛି ଘରକୁ ଯିବି, ପଳେଇବି। ତାପରେ ତମେ ଯାଅ ବୋଉ ଡିସଚାର୍ଜ ହେରିକା କରିକି ନେଇକି ଆସିବ, ଭାଇ ଏକୁଟିଆ ଅଛି, ସେ ଜାଣିପାରିବନି। ଇଏ ଗଲେ ଭୁବନେଶ୍ୱର କାଗଜପତ୍ର କାମ କରି ତାଙ୍କୁ ଡିସଚାର୍ଜ କରିକି ଆଣିଛି। ମୁଁ ଏପଟେ ଘରକୁ ଗଲି। ଯେତେବେଳେ ମୁଁ ଘରକୁ ଗଲି, କାନ୍ଦିକି ଅବସ୍ଥା ନଥିଲା। ବାପାଙ୍କୁ ସେତେବେଳେ ଘରେ ଆମର କେହି ଜାଣିନାହାନ୍ତି। ମୁଁ କହିଲି ମୁଁ ଯାଉଛି, ତାପରେ କହିବୁ, ନହେଲେ ବାପା ଏକୁଟିଆ ଅଧୈର୍ଯ୍ୟ ହେଇଯିବେ, ତାଙ୍କର ପ୍ରେସର ମୁଣ୍ଡ, କ'ଣ ମୁଣ୍ଡରେ ପୁରେଇଦେବେ। ମୁଁ ଯେତେବେଳେ ବାପା ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ବୋଉ ତ ମେଡ଼ିକାଲରେ ଅଛି, ଇଏ କାହିଁ ଏଠି ଆସେ। ସିଏ ମୋ ପଛେ ପଛେ ବି ଗୋଡ଼େଇକି ଗଲେ। ସେତେବେଳେ ମୁଁ ମାନେ କାନ୍ଦଟା ମୁଁ କଣ୍ଟ୍ରୋଲ୍ କରିକି ରଖିଛି କେମିତି ମୁଁ ବି ଜାଣିନାହିଁ। ମାନେ ଏମିତି କଣ୍ଟ୍ରୋଲ୍ କରି କହିଲେ ତୁ କ'ଣ ଏପଟେ, ନାଇଁ ମୁଁ କହିଲି ନାଇଁ ମୁଁ ପଳେଇ ଆସି, ମୁଁ ହଠାତ୍ କହିପାରିନି ବାପାକୁ। ମୁଁ କହିଲି ନାଇଁ ମୁଁ ପଳେଇ ଆସିଲି, ଆଉ ଭାଉଜ ଏକୁଟିଆ ଏପଟେ ହଇରାଣ ହେଉଥିବ, ପଳେଇ ଆସିଲି। ଏହା କହିଲା ଭିତରେ ମୁଁ ଆଉ ବାପାଙ୍କୁ ଦେଖି କାନ୍ଦଟା କଣ୍ଟ୍ରୋଲ୍ କରିପାରିଲିନି। କାନ୍ଦିଲି ଯେମିତି ବାପା ଜାଣିପାରିଲେ। ବାପା କହିଲେ କ'ଣ କହୁଛୁ, ସତ କହୁଛୁ, ଏମିତି କହିକି ପୁରା ମାନେ କହିହେବନି ସେ ସିଚୁଏସନ୍ କ'ଣ ହେଲା। କାହିଁକିନା ମାନେ ଯେତେ ବୟସ ହେଉ ପଛେ ଯାହା ହେଉ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଳିଆ କେହି ନାହାନ୍ତି। ଆଉ ସେ ପୁରା ଅଧୈର୍ଯ୍ୟ ହେଇଗଲେ। କାହିଁକିନା ବୋଉ ସବୁ ଘରୁ ନେଇ ଆଣି ଥୋଇଦିଏ, ବାପା କିଛି ଜାଣନ୍ତିନି କି ଭାଇ କିଛି ଜାଣନ୍ତିନି, ସିଏ ନେଇ ଆଣି ସବୁ ଥୋଇଦିଏ। ସେଥିପାଇଁ ବାପା ଅଧୈର୍ଯ୍ୟ ହେଇଗଲେ। କିନ୍ତୁ ମୁଁ ଆଡ଼ଜଷ୍ଟ କରି ବାପାଙ୍କୁ ବୁଝେଇ ମୁଁ କହିଲି ତମେ ଯଦି ଏମିତି ହେବ ଭାଇ କେମିତି ଧୈର୍ଯ୍ୟ ଧରିବ, ଏମିତି ଆଡ଼ୁ ସାଡ଼ୁ କହିକି ତାଙ୍କୁ ବୁଝେଇ କଣ୍ଟ୍ରୋଲ୍ କରି
ପ୍ରାୟ ବୋଉ ହେରିକା ସେଠି ମେଡ଼ିକାଲରୁ ଡିସଚାର୍ଜ ହେଇ ଆସିବେ ପ୍ରାୟ ରାତି 11ଟା 12ଟା ରାତି ହେଇଗଲା। ଆସିକି ପହଞ୍ଚି ସାଙ୍ଗେ ସାଙ୍ଗେ ତାର ଅଇହ ମୁଣ୍ଡରେ ଯାଇଛି ନା ତା କାର୍ଯ୍ୟକ୍ରମ ସାରିକିରି ପୋଡ଼ାପୋଡ଼ି ସବୁ ସହିଲା ବେଳକୁ ରାତି 3ଟା 4ଟା ହେଇଗଲା। ମାନେ ଏମିତି ହେଇଗଲା। ଆଉ ମୁଁ ତ ସେଠି ଘରେ କେହି ନାହାନ୍ତି, ତା ଆମେ 2 ଭଉଣୀ ଯାକ ରହିବାକୁ ପଡ଼ିଲା ସେଠି। ଆଉ ମୁଁ ଆସିପାରିଲିନି। କିଛି ଭିଡ଼ିଓ କ'ଣ ବନେଇବି, ଆଉ କ'ଣ ମନ ଅଛି, ଆଉ କ'ଣ ଅଛି, କାହାକୁ ଦୁଃଖ କହିବି, କ'ଣ କରିବି। ଠାକୁର ତ କହନ୍ତିନି ବୋଉକୁ ଚଢ଼େଇ ନେଇଗଲେ। ଏମିତି ପରିସ୍ଥିତିରେ ମୁଁ ତମେ କିଛି ବି କରିପାରିଲିନି ଯୋଉ ହେଇକି, ସେଇଟା ମୋର ବଡ଼ ଦୁଃଖ। କାହିଁକିନା ଭଗବାନ ମୋତେ ବି ଏମିତି ପରିସ୍ଥିତିରେ ରଖିଛନ୍ତି, ମୁଁ କିଛି କରିବାର ବି ନାହିଁ। ଖାଲି ଏତିକି ଭଗବାନ ଡାକୁଛି ମୋତେ ସେତିକି ଷ୍ଟେବୁଲ୍ କରାନ୍ତୁ ଠାକୁର। ଆଉ ସେ ତ ଯିଏ ଚାଲିଗଲା। ମୋ ବାପା ଅଛନ୍ତି, ବାପାଙ୍କୁ ଟିକେ ଭଲରେ ରଖନ୍ତୁ। ଆଉ ବାପା ପାଇଁ କିଛି କରିପାରେ ସେତିକି ମୋତେ ସାହାଯ୍ୟ କରନ୍ତୁ ଠାକୁର। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣଙ୍କୁ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ରେ ବି ମୁଁ କିଛି ତାଙ୍କୁ ସାହାଯ୍ୟ କରିପାରିବି। ଆଉ ଏତିକି ଆପଣଙ୍କୁ ମୋର ଅନୁରୋଧ। ସେଥିପାଇଁ ମୁଁ ମାସେ ହେଲା ଏଠି ଭିଡ଼ିଓ ବନେଇ ପାରୁନି। ମାନେ ମେଡ଼ିକାଲ ଘରରୁ ହେଇକି ପ୍ରାୟ 8 10 15 ଦିନ ପଳେଇଲା। ତାପରେ ବୋଉ ଏକ୍ସପାୟାର କରିବାର 15 ଦିନ ସେଠି ମୁଁ ରହିକି ଆଇଲି। 17 ଦିନ ଘରକୁ ଫେରିଲି। ତାର ମନଟା ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିଲି। କାହିଁକିନା ସବୁଦିନ ପାଇଁ ବୋଉ ଡାକଟା ମୋର ହଜିଗଲା। ଆଉ କାହାକୁ ବୋଉ ଡାକିବି ମାନେ କହିପାରିବିନି। ସେ ମାନେ ଦୁଃଖଟା, ଯାହାର ମାଆ ନାହିଁ କହନ୍ତିନି ତାର ସାହା ନାହିଁ, ସେଇ ପରିସ୍ଥିତି ହେଇଗଲା ଏଠି। ମାନେ ମୋ ହଜବେଣ୍ଡ ବି ସେମିତି, ଧର ମାଆକୁ ସିଏ ହରେଇଛନ୍ତି, ତାଙ୍କର ବି ମାଆ ବୋଲି କେହି ନାହାନ୍ତି। ନା ମୋର ବି ଆଉ କେହି ରହିଲେନି, ଯିଏ ଏପଟେ ନଥିଲା ନା ସେପଟେ ବି କେହି ନାହାନ୍ତି। ଆଉ ଯାହା ଭଗବାନଙ୍କ ଲୀଳା, କିଏ କହିପାରିବ। ବୋଉ ପ୍ରାୟ ବୟସ ହେଇଥିଲା 53 54 ହେଇଥିଲା। ହେଲା ଏତିକି ଭଗବାନଙ୍କ ମୁଁ ଇଏ କରୁଛି ଯେ ମୋତେ ଠାକୁରଙ୍କୁ ଏତେ ଡାକିଥିଲି, ଇଏ କରିଥିଲି। ଠାକୁର ବୋଧେ ତାକୁ ମାନେ କଷ୍ଟ ଦେଲେନି, ନେଇଗଲେ। ଯଦି ସେ ପଡ଼ିକି ରହିଥାନ୍ତେ, ସେ ଟିକେ ମୋଟା ଲୋକ, ପଡ଼ିକି ରହିଥିଲେ ବି ସେ ବହୁତ କଷ୍ଟ ପାଇଥାନ୍ତା। ତାକୁ ଉଠେଇ ବସିବାକୁ ବହୁତ କଷ୍ଟ ହେଇଥାନ୍ତା। ଯାହା ହଉ ଠାକୁର ତାକୁ ଭଲରେ ନେଇଛନ୍ତି। ସେତିକି ମୋତେ ମାନେ ଭାବିଲା ବେଳକୁ ମାନେ ମନର ଗୋଟେ ଆଶ୍ୱାସନା ଦେବା କଥା, ଆଉ କିଛି ନାହିଁ। ଯାହା ଠାକୁରଙ୍କ ବରାଦ, କାହା ହାତରେ ନାହିଁ। ଏମିତି ପରିସ୍ଥିତି ହେଲା। ବୋଉର ତ ଫଟୋ ପ୍ରାୟ ମୁଁ କିଛି ଉଠେଇନି। ମେଡ଼ିକାଲରେ ଥିଲାବେଳେ ଟିକେ ଗୋଟେ ତାର ଭିଡ଼ିଓ ହ୍ୱିଲ୍ ଚେୟାର ବୁଲେଇଲା ବେଳେ ଟିକେ କରିଥିଲି, ଗୋଟେ ଫଟୋ ଉଠେଇଥିଲି। ଆପଣମାନଙ୍କୁ ସେୟାର କରିବି, ଦେଖିବେ ମୋର ବୋଉର ଅବସ୍ଥା କ'ଣ। ବୋଉ ବି ମାନେ ଚାଲିଗଲା, ସେ ବି ଜାଣିପାରିଲାନି। କାହିଁକିନା ସେତେବେଳେ ତାର ମାଇଣ୍ଡଟା ପୁରା ମାନେ କାମ କରୁନଥିଲା ଠିକ୍ରେ, ଜାଣିପାରୁନଥିଲା। ବେଳେବେଳେ ମାଇଣ୍ଡ ଠିକ୍ ଠାକ୍ ରହୁଥିଲା। ଆଉ ମାନେ ଆଇସିୟୁରେ ତ ଡକ୍ଟର ପଚାରୁଥିଲେ କେତେବେଳେ କେଉଁ ମେଡ଼ିସିନ୍ ଖାଅ। ମୁଁ ତ ପ୍ରାୟ ସବୁ ମେଡ଼ିସିନ୍ ଜାଣିନଥିଲି, ତ ମୁଁ କହିଲା ଭିତରେ ସିଏ କିନ୍ତୁ ସବୁ କହିଦେଉଥାଏ। ମୁଁ ଏଇ ମେଡ଼ିସିନ୍ ଏତେବେଳେ ଖାଏ, ସେତେବେଳେ ଖାଏ, ଠିକ୍ ଠାକ୍ ଥିଲା। ଏତେ ଏମିତି ହେବ ବୋଲି କେବେ ଭାବିନଥିଲି। ମାନେ ଫାଷ୍ଟ ହେଉଛି ଆମେ ନେଇଥିଲୁ ଚାଲି ବସି ପାରୁନି ବୋଲି, ମୁଣ୍ଡଟା ବାଇଚାଳେ ଗପୁଛି, ଦେଖିଲା ତା ଭିତରେ ଇନଫେକ୍ସନ୍ ଏତେ ଇଏ ହେବ ବୋଲି ଆମେ ଜାଣିନଥିଲୁ। ମାଆକୁ ହରେଇବାଟା କେତେ କଷ୍ଟ, ଯାହାର ମାଆ ନଥିବେ ସିଏ ହିଁ ଜାଣିଥିବେ ସେଇଟା କେତେ କଷ୍ଟ। ସେଥିପାଇଁ ଦୁନିଆଟା ଆଉ କ'ଣ କିଛି ବି ଭଲ ଲାଗୁନି। ଆଉ ନା ମୁଁ ତା ପାଇଁ କିଛି କରିପାରିଲିନି। ଯେତେବେଳେ କହେ ବି ଏଠିକି ଆସ, ତୁ ରହିକି ଯିବୁ 15 20 ଦିନ କି ମାସେ ରହିକି ଯିବୁ, ସେ ଆସେନି। କାହିଁକିନା ଘରେ ଏକୁଟିଆ ବାପା ହଇରାଣ ହେଇଯିବେ। ଆମ ଭାଇର ଟିକି ପୁଅଟା, ସିଏ ହଇରାଣ। ତାକୁ ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ ସେ ତାକୁ ଛାଡ଼ିକି ଆସିପାରେନି। ଆସେନି, ପ୍ରାୟ ଆସେ ଯେବେ ବୁଲିକି ପଳାଏ, ରହେନି। ଆଉ ମୋର ବି ସେତିକି ଠାକୁର ଭଗବାନ ଯେତେବେଳେ ଶାଶୁ ଶ୍ୱଶୁର ଛାଡ଼ିକି ଗଲା ପରେ ଆମର ଫାଇନାନ୍ସ କଣ୍ଡିସନ୍ ବହୁତ ଖରାପ କହିବାକୁ ଗଲେ। ଶାଶୁ ଶ୍ୱଶୁର ବି ଏମିତି ହଠାତ୍ ଯିବେ ବୋଲି ଆମେ ଜାଣିନଥିଲୁ। ସିଏ ବି ଏମିତି ହଠାତ୍ ଆମକୁ ଛାଡ଼ିକି ଚାଲିଗଲେ କରୋନା ଟାଇମ୍ରେ। ମାନେ ସେବେଠାରୁ ଫାଇନାନ୍ସ କଣ୍ଡିସନ୍ ଆମେ ମାନେ ଏପର୍ଯ୍ୟନ୍ତ ବି ସୁଧି ପାରୁନି, ନା ମୁଁ କିଛି କରିପାରୁନି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ସାହାଯ୍ୟ କରିବେ କିଛି ତ କରିପାରିବି। ଆଉ ଏତିକି ଅନୁରୋଧ ହେଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ମନକୁ ପ୍ରାୟ ମାସେ ପରେ ହେଇଗଲାଣି, ମନକୁ ବୁଝେଇକି ରଖିବାକୁ ପଡ଼ୁଛି। କାହା ହାତରେ ଜନ୍ମ ମରଣ ତ କାହା ହାତରେ ଲେଖା ନୁହଁ। ସବୁ ବୁଝିଲେ ବି ହେଲେ ସେଇଟା କଷ୍ଟଟା କିଏ ନେବ, କେହି ନେବେନି। ସମସ୍ତେ ଜାଣିଛନ୍ତି ଏ କଥା। ହେଲେ ଆଉ କାହାକୁ ବୋଉ ବୋଲି ଡାକିବି, କିଏ ଆଉ ପଚାରିବ, ସେଇଟା ଭାରି କଷ୍ଟ ଲାଗୁଛି। ଭଲ ନା, ଛାଡ଼। କହିବାକୁ ଗଲେ ମାନେ ଆମ ପାଖରେ ମାନେ କେହି ମାନେ ଆଗରେ ପଛରେ ଠିଆ ହେବାକୁ କେହି ନାହାନ୍ତି। ମାନେ ଶାଶୁ ଶ୍ୱଶୁର ଥିଲେ, ସେ ବୁଝୁଥିଲେ। ସେମାନେ ଗଲା ପରେ ବୋଉ ଥିଲା, ସେ ତାର ଭଲରେ ମନ୍ଦରେ ବୁଝୁଥିଲା, ଇଏ କରୁଥିଲା, ପଚାରୁଥିଲା। ସେତିକି ତ କରୁ ନ କରୁ ସେତିକି ତ ପଚାରି ବୁଝୁଥିଲା, କ'ଣ କରିବୁ କେମିତି ନାହିଁ, କ'ଣ କରିବୁ।
ମାନେ ଏବେ କହିବାକୁ ଗଲେ କେହି ନାହାନ୍ତି। ବାପା ତ ଆମର ସେମିତି କିଛି ଜାଣିନାହାନ୍ତି, ନିରୀହ ଲୋକ। ମାନେ ମାଆ ମାନେ ବେଶୀ ବୁଝନ୍ତି କି ପଚାରନ୍ତି, ସେମିତି ତ କେହି ନାହାନ୍ତି। ଆଉ ଖାଲି ଗୋଟାଏ ଲୋକ ଅଛନ୍ତି, ଭଗବାନ ଆମ ସାଙ୍ଗରେ। ସେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଥାଉ, ଆମର ସବୁ ଦୁଃଖ କଷ୍ଟ ପରିସ୍ଥିତି ଯେଉଁ ଆଉଛି ସବୁ ଦୂରେଇ ଯାଉ, ଏତିକି ଠାକୁରଙ୍କ ପାଖରେ ମୋର ଅନୁରୋଧ, ଆଉ କିଛି ନାହିଁ। ଆଉ ଯଦି ମୋର କେଉଁଠି ଭୁଲ ରହିଯାଇଥିବ ମୋତେ କ୍ଷମା କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଏଇଠି ଏଣ୍ଡ କରୁଛି। ଭାବିଲି କହିଦେବି, ମନର କଥା କହିଦେଲେ ଜଣକୁ ହାଲକା ହେଇଯାଏ, ତ କାହାକୁ କହିବି? ମାନେ ଛୋଟ ଛୁଆଟା ମୋର, ଆଙ୍କୁ କ'ଣ କହିବି? ସେ ତ ଯେତିକି ଟେନସନ୍ରେ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ଏମିତି ଆଡ଼ୁ ସାଡ଼ୁ କହିକି ବେଶୀ ଟେନସନ୍ ଦେବାକୁ ଚାହୁଁନି। ଯେତିକି ଦୁଃଖ କଷ୍ଟ ଅଛି ମୁଁ ନିଜ ଭିତରେ ହିଁ କରୁଛି। ତ ଭାବିଲି ଆପଣମାନେ ତ ମୋ ଫ୍ୟାମିଲି କହିବାକୁ ଗଲେ, ଆପଣମାନଙ୍କୁ କହିଦେଲେ ମନଟା ହାଲକା ହେଇଯିବ, ଭଲ ଲାଗିବ। ଆଉ ତ କ'ଣ କରିବା? ତ ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଏତିକି ଆପଣମାନଙ୍କୁ ମୋର ଅନୁରୋଧ। ମୁଁ ମାନେ ମେଡ଼ିକାଲ ଥିଲାବେଳେ ମାନେ ଆଇସିୟୁରେ, ଏଇଟା ଆଇସିୟୁ ଭିତରେ ଥିଲା। ତ ଡକ୍ଟର କହିଲେ ତାକୁ ଟିକେ ବାହାରେ ନେଇ ବୁଲେଇଆଣେ। ମୋ ଭାଇ ତାକୁ ଧରିକି ହ୍ୱିଲ୍ ଚେୟାରରେ ବୁଲଉଥିଲା। ଏଇ ଟିକେ କ୍ଲିକ୍ କରିଥିଲି ତାର, ତ ସେତେବେଳକୁ ବି ସେ ଜାଣିପାରୁନଥିଲା ମାନେ କ'ଣ ହେଉଛି କ'ଣ ନାହିଁ। ମୋ ଝିଅ ଟିକେ ଦେଖୁଛି ମାଆର କ'ଣ ହେଇଛି ବୋଲି। ଆଉ ବୋଉକୁ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି, ଏମିତି ପରିସ୍ଥିତିରେ ହେଲା ତାର। ଆଉ ବାପା ବି ମାନେ କଥା ଶୁଣି କାନ୍ଦିଲେ କି ମୁଁ ଲାଷ୍ଟ ଟାଇମ୍ ତାକୁ ଦେଖିପାରିଲିନି। ମୁଁ କହିଲି କ'ଣ ଦେଖେ, ବାପାଙ୍କୁ ଆମେ ଜଣାଉନଥିଲୁ, କହୁଥିଲୁ ଭଲ ଅଛି ବୋଲି। କ'ଣ ସବୁ ତ କହିଲେ, ଆଉ ମୋ ବୋଉକୁ ତ ଦେଖୁଛନ୍ତି, ଆଉ କ'ଣ।